ଆଜିର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ସ୍ୱାଧୀନତା ଦିବସ ଅବସରରେ ଆସନ୍ତୁ ଜାଣିବା ଆମ ଜାତୀୟ ପତାକା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତଥ୍ୟ ନମ୍ବର 1: ଆମ ଜାତୀୟ ପତାକା ତ୍ରିରଙ୍ଗାକୁ ପ୍ରଥମେ 22 ଜୁଲାଇ 1947 ମସିହାରେ ସାମ୍ବିଧାନିକ ସଭାରେ ଗ୍ରହଣ କରାଗଲା ଏବଂ 1947 ଅଗଷ୍ଟ 15 ଠାରୁ ଏହା ବିଧିବଦ୍ଧ ଭାବେ ଭାରତର ଜାତୀୟ ପତାକା ରୂପେ ଗ୍ରହଣ କରାଗଲା। ତଥ୍ୟ ନମ୍ବର 2: ଆମ ଜାତୀୟ ପତାକାର ଆକାର ଆୟତାକୃତି। ଏଥିରେ ରହିଥାଏ ତିନୋଟି ରଙ୍ଗ, ଯଥା ନାରଙ୍ଗୀ, ଧଳା ଓ ସବୁଜ। ମଝିରେ ଧଳା ରଙ୍ଗ ମଧ୍ୟରେ ଶୋଭା ପାଉଥାଏ 24 ଅକ୍ଷ ବିଶିଷ୍ଟ ଅଶୋକ ଚକ୍ର। ତଥ୍ୟ ନମ୍ବର 3: ନିୟମ ଅନୁସାରେ ଜାତୀୟ ପତାକାର ଅନୁପାତ 2:3 ରହିବ। ତଥ୍ୟ ନମ୍ବର 4: ଏହି ପତାକା ପିଙ୍ଗାଲି ଭେଙ୍କୟାଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। ତଥ୍ୟ ନମ୍ବର 5: ତ୍ରିରଙ୍ଗା ପତାକାକୁ ଜାତୀୟ ପତାକା ରୂପେ ଗ୍ରହଣ କରିବାକୁ ପ୍ରଥମେ ମହାତ୍ମା ଗାନ୍ଧୀ ପ୍ରସ୍ତାବ ଦେଇଥିଲେ। ତଥ୍ୟ ନମ୍ବର 6: ଫ୍ଲାଗ୍ କୋଡ୍ ଅଫ୍ India ଅନୁସାରେ ତ୍ରିରଙ୍ଗାକୁ ଉଡ଼ାଇବା ଲାଗି କିଛି ନିୟମ ରହିଛି। ଯଦି କୌଣସି ବ୍ୟକ୍ତି ଏହି ନିୟମକୁ ଉଲ୍ଲଂଘନ କରେ, ତେବେ ତାକୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ। ତଥ୍ୟ ନମ୍ବର 7: ତ୍ରିରଙ୍ଗା ସର୍ବଦା ଖଦି, ସିଲ୍କ କିମ୍ବା ସୂତା କପଡ଼ାରେ ହେବା ଦରକାର। ପ୍ଲାଷ୍ଟିକରେ ପତାକା ତିଆରି କରିବାକୁ ମନା କରାଯାଇଛି। ତଥ୍ୟ ନମ୍ବର 8: ତ୍ରିରଙ୍ଗା ଉପରେ କିଛି ଲେଖିବା ଆଇନ ଅନୁଯାୟୀ ଦଣ୍ଡନୀୟ। ତଥ୍ୟ ନମ୍ବର 9: କୌଣସି ପରିସ୍ଥିତିରେ ମଧ୍ୟ ତ୍ରିରଙ୍ଗାକୁ ମାଟିରେ ସ୍ପର୍ଶ କରିବାକୁ ଦିଆଯିବ ନାହିଁ। ତଥ୍ୟ ନମ୍ବର 10: ଯଦି ପତାକା ଫାଟିଯାଏ କିମ୍ବା ଚିରିଯାଏ, ତାହାକୁ ଏକାନ୍ତରେ ନଷ୍ଟ କରିଦିଆଯାଏ। ତଥ୍ୟ ନମ୍ବର 11: କୌଣସି ଅଲଗା ପତାକାକୁ ତ୍ରିରଙ୍ଗା ପତାକା ଉପରେ କିମ୍ବା ସମ ଉଚ୍ଚତାରେ ଉଡ଼ାଯାଇପାରିବ ନାହିଁ। ତେବେ ଏ ଥିଲା ତ୍ରିରଙ୍ଗା ପତାକା ସହିତ ଜଡ଼ିତ 11ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଜଣେ ସଚ୍ଚା ଦେଶଭକ୍ତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ।